ନମସ୍କାର ମାନେ କେମିତି ଅଛନ୍ତି ଭଲ ଅଛନ୍ତି ତ ଆଉ ଦେଖିପାରୁଥିବେ ଆମେ ଏବେ ଯାଉଛୁ ବର୍ଷା ତ ପକାଉଛି ଆପଣମାନେ ଦେଖିପାରୁଥିବେ ଆଉ ଆମେ ଏବେ ଯାଉଛୁ ବୁଟବରା ଖାଇବା ପାଇଁ ଆପଣମାନେ ବୁଟବରା ଖାଇବୁ ବହୁତ ପୁରୁଣା ଦୋକାନ ଆମେ ଜାଣିଛୁ ଆଉ ସେଠି ଟଙ୍କାକର ଦୁଇଟା ଲେଖା ମିଳେ ବୁଟବରା ଆଉ ଆପଣମାନଙ୍କୁ ଦେଖେଇବି ବହୁତ ପୁରୁଣା ଦୋକାନ ଆଉ ସେ ମଉସାଙ୍କ ସହିତ ଭେଟିବା କଥାବାର୍ତ୍ତା ହେବା କ'ଣ କହୁଛନ୍ତି ଆଉ ଆପଣମାନଙ୍କୁ ଦେଖେଇବି ସେ ଜାଗା ହେଉଛି ଇଜାପୁର ଆମେ ଏବେ ଇଜାପୁର ବାହାରିଛୁ ଅଭିମୁଖେ ବର୍ଷା ହେଉଛି ଝିପଝିପ ବର୍ଷାରେ ଯେଉଁ ଜଳଖିଆ ଖାଇବା ଯେଉଁ ମଜା ଆଉ ସେ ମଜା ତ ଆପଣମାନେ ଜାଣିଥିବେ ତିନି ଦିନ ହେଲା ବର୍ଷା ହେଉଛି ସେଇ ବର୍ଷା ଭିତରେ ବି ଆମେ ଛୋଟ ଭିଡ଼ିଓଟେ କରୁଛୁ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଟିକେ ଟିକେ ସେୟାର କରିଦେବେ ଏବେ ଆମେ ଯାଉଛୁ ବୁଟବରା ଖାଇବା ପାଇଁ ଆପଣମାନଙ୍କୁ କହିଥିଲି ସେ ମୋ ସାଙ୍ଗ ଦୋକାନକୁ ଯାଉଛୁ ତାଙ୍କ କତିରୁ ବୁଝିବା ଦେଖିବା କ'ଣ ହେଉଛି ଆମେ ତ ଯାଉଛୁ ବହୁତ ସମୟ ଯାଉଛୁ ଦେଖାଯାଉ କ'ଣ ହେଉଛି ଆଉ ମୋ ସହିତ ଯାଉଛନ୍ତି ଆକାଶ ଦେଖିପାରୁଥିବେ ଆକାଶ ଟିକେ ନା ଆଉ ଲିପୁ ଅଛି ମୋ ସହିତ ଦେଖିପାରୁଥିବେ ଆକାଶ ଲିପୁ ଦୁଇ ଜଣ ଯାଉଛନ୍ତି ମୋ ସହିତ ବୁଟବରା ଖାଇବା ପାଇଁ ଆଉ ଦେଖାଯାଉ କେମିତି କ'ଣ ହେଉଛି ଦେଖିପାରୁଥିବେ ଆମେ ମଉସାଙ୍କ ଦୋକାନକୁ ଆସିଛୁ ବୁଟବରା ଖାଇବା ପାଇଁ ମଉସା ଆମେ ଟିକେ ବିଳମ୍ବ କରିଦେଇଥିଲୁ ମଉସା ଅଲରେଡ଼ି ଛାଣି ସାରିଲେଣି ଆମେ ଛାଣିବାର ସୁଯୋଗ ଦେଖିଥାନ୍ତୁ ଭାବୁଥିଲୁ ମଉସା ଛାଣିକି ଅଲରେଡ଼ି ରଖିସାରିଲେଣି ତାଙ୍କର ଟେବୁଲରେ ଆଉ ଆପଣ ଦେଖିପାରୁଥିବେ ବୁଟବରା ଆଳୁ କଷା ଆମେ ଆଣିସାରିଛୁ ଟଙ୍କାଗର ଦୁଇଟା ଆପଣ କହୁଥିଲେ ସେ ଭିଡ଼ିଓ ଦେଖିପାରୁଥିବେ ଆମେ ଆସିକି ହଳଦୀପଦାରେ ଆମେ ଫାଷ୍ଟଫୁଡ଼୍ ଖାଇବା ପାଇଁ ଆସିଥିଲୁ ଆଉ ଦେଖିପାରୁଥିବେ ସ୍ପେଶାଲ ତାଙ୍କର ହେଉଛି ବୁଟବରା ଆପଣମାନଙ୍କୁ ପଚାରିବୁ ଭାଇଙ୍କ ନାମ ପଚାରିବା ଆଉ ସେ କ'ଣ କେମିତି କ'ଣ କରୁଛନ୍ତି ପଚାରିବା ଭାଇ ଆପଣଙ୍କ ନାଁ ନିରଞ୍ଜନ ପୃଷ୍ଟି ଆଉ କେତେ ବର୍ଷ ହେଲା କ'ଣ ବେପାର ଦୋକାନ 50 ବର୍ଷ ହେଲାଣି ଦୋକାନ 50 ବର୍ଷ ହେଲାଣି ବାପା କରୁଥିଲୁ ବାପା ପରେ ମୁଁ କରୁଛି ଆଉ କ'ଣ କେମିତି ବେପାର ଚାଲିଛି 50 ପଇସା ଲେଖା ବରା ଆଳୁ କଷା ଚା ଏଇ ତ ଆଳୁ କଷା ବୁଟବରା ତା ସହିତ ଚା ରହୁଛି ପ୍ରତିଦିନ ସକାଳ ସନ୍ଧ୍ୟା ନା ତିନିଟାଠୁ ଆରମ୍ଭ କେତେବେଳେ ଖାଲି 4ଟା ଓଳି କରୁଛନ୍ତି ଟେଷ୍ଟ ଅଛି ଆପଣମାନଙ୍କୁ ଦେଖାଉଛୁ ଆଉ ଆପଣମାନେ ବି ଆସନ୍ତୁ ଏ ଜାଗା ହେଉଛି ଇଜାପୁର ହଳଦୀପଦା ଛକ ରାସ୍ତା କଡ଼ରେ ଆପଣମାନେ ଆସି ଖାଇପାରିବେ ବହୁତ ଟେଷ୍ଟ ଅଛି